ମୁଁ ଅଧ୍ୟକ୍ଷ ଆଗରପଡ଼ା ମହାବିଦ୍ୟାଳୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା 22 ତାରିଖ ଦିନ ମହାବିଦ୍ୟାଳୟ ଦ୍ୱାରା ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଏକ କ୍ଷୁଦ୍ର ନାଟକ ପ୍ରଦର୍ଶିତ ହୋଇଥିଲା ଏବଂ ତାହାର ଶୀର୍ଷକ ଥିଲା ଯେ ମଡ଼ର୍ଣ୍ଣ ରାମାୟଣ। ଏବଂ ଏଥିରେ ଯେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଯେ ରୋଲ୍ କରୁଥିଲେ ବା ଅଭିନୟ କରୁଥିଲେ ସେ ଅଭିନୟ ଆମର କିଛି ସମ୍ପ୍ରଦାୟ ଏବଂ ମୁଖ୍ୟତଃ ସନାତନ ଧର୍ମର ଲୋକମାନଙ୍କର ମନରେ ବ୍ୟାଘାତ ସୃଷ୍ଟି କରିଛି, ଆଘାତ ସୃଷ୍ଟି କରିଛି। ଏବଂ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମ ଯେ ଚାଲିଥିଲା ଏବଂ ଏହା ସେମାନଙ୍କ ମନରେ ଯେଉଁ ଆଘାତ ସୃଷ୍ଟି କରିଛି ସେଥିପାଇଁ ମହାବିଦ୍ୟାଳୟ ତରଫରୁ ଯେ ମର୍ମାହତ। ଏବଂ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମହାବିଦ୍ୟାଳୟ ତରଫରୁ ଆଉ ଏଭଳି କୌଣସି କାର୍ଯ୍ୟକ୍ରମ ଆମେ ସଂଗଠିତ ହେବ ନାହିଁ ଯାହାକି ବିଭିନ୍ନ ଧର୍ମ ସମ୍ପ୍ରଦାୟ ଏବଂ ଲୋକମାନଙ୍କ ମନରେ ଆଘାତ ସୃଷ୍ଟି କରିବ। ତେଣୁ ମହାବିଦ୍ୟାଳୟ ତରଫରୁ ଯାହା ହୋଇଛି ସେଥିପାଇଁ ମୁଁ ଅଧ୍ୟକ୍ଷ ଭାବରେ ମର୍ମାହତ ଏବଂ ଦୁଃଖିତ।